ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ଭୂତ କଥା। ସ୍ୱାଗତ କରୁଛି ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ କୃଷ୍ଣ କୁମାର। ମଣ୍ଟୁ ଆଉ ମନୋଜ ଦୁଇ ଜଣ ସାଙ୍ଗ। ଦୀପକ ବାହାଘରରେ ଯୋଗ ଦେବା ପାଇଁ 70 କିଲୋମିଟର ଯିବାର ଥିଲା। ତାଙ୍କ ସାଙ୍ଗ ଦୀପକ ଅନୁଗୁଳରେ ବାହା ହୁଏ। କଟକରୁ ଅନୁଗୁଳ ଯିବାକୁ ପଡ଼ିବ। ମଣ୍ଟୁ ମନୋଜକୁ ଫୋନ୍ କଲା। ମନୋଜ କିନ୍ତୁ ବାହାଘରକୁ ଯିବାକୁ ମନା କରିଦେଲା। ମନୋଜର ବାଇକ୍ରେ ମଣ୍ଟୁ ଯିବା ପାଇଁ ପ୍ଲାନ୍ କରିଥିଲା। ମନୋଜ ଯିବାକୁ ମନା କରିଦେବାରୁ ରାତି ପ୍ରାୟ 8ଟା ହେଲାଣି, ତରବର ହେଇ କଟକ ମଙ୍ଗୁଳିରୁ ମଣ୍ଟୁ ଅନୁଗୁଳ ବସ୍ରେ ଯିବାକୁ ବାହାରି ପଡ଼ିଲା। ବସ୍ ଷ୍ଟପ୍ରେ ବସ୍କୁ କିଛି ସମୟ ଅପେକ୍ଷା କଲା। ବସ୍ ଷ୍ଟପ୍ରେ କେହି ଲୋକ ନଥିଲେ। କିଛି ସମୟ ପରେ ଗୋଟେ ସୁନ୍ଦରୀ ଝିଅଟି ଏକା ବସିବାର ଦେଖିଲା। ଏକା ବସିଥିବା ଝିଅକୁ ଦେଖି ମଣ୍ଟୁର ମନରେ ଶିହରଣ ଖେଳି ଯାଉଥିଲା। ଏମିତି ଦେଖୁ ଦେଖୁ ବସ୍ ଆସିଲା। ମଣ୍ଟୁ ବସ୍ରେ ଚଢ଼ି ପଡ଼ିଲା, କିନ୍ତୁ ତା ନଜର ବସ୍ ଷ୍ଟପ୍ରେ ବସିଥିବା ଝିଅ ଉପରୁ ହଟୁନଥିଲା। କିଛି ସମୟ ପରେ ସେ ଝିଅଟି ବସ୍ ଷ୍ଟପ୍ରୁ ଉଠି ଆସି ବସ୍କୁ ଚଢ଼ି ପଡ଼ିଲା। ମଣ୍ଟୁ ଏସବୁ ଦେଖୁଥାଏ। ଝିଅଟି ଆସି ବସ୍ର ପଛ ସିଟ୍ ଆଡ଼କୁ ଯାଇ ମଣ୍ଟୁ ପାଖରେ ବସି ପଡ଼ିଲା। ଏହା ଦେଖି ମଣ୍ଟୁ ମନେ ମନେ ବେଶ ଖୁସି ଅନୁଭବ କରୁଥିଲା। ମଣ୍ଟୁ ବାରମ୍ବାର କଣି କଣି ସେ ଝିଅ ଆଡ଼କୁ ଚାହୁଁଥିଲା। ସେହି ସମୟରେ ବସ୍ କଣ୍ଡକ୍ଟର ଆସି ମଣ୍ଟୁକୁ ପଚାରିଲା, "ଆଜ୍ଞା, କେଉଁଠିକି ଯିବେ?" ମଣ୍ଟୁ କହିଲା, "ଅନୁଗୁଳର ନାକ୍ଚି।" ପଇସା ନେଇ ନାକ୍ଚି ଯାଏଁ ମଣ୍ଟୁକୁ ଟିକେଟ୍ ଦେଲା କଣ୍ଡକ୍ଟର। କଣ୍ଡକ୍ଟର ଯାଇ ତା ସିଟ୍ରେ ବସି ପଡ଼ିଲା। ସମସ୍ୟା କ'ଣ କି କଣ୍ଡକ୍ଟର ମଣ୍ଟୁ ପାଖରେ ବସିଥିବା ସେ ଝିଅକୁ ଟିକେଟ୍ ମାଗିନଥିଲା। ଏ କଥାରେ ମଣ୍ଟୁ ଟିକେ କନଫ୍ୟୁଜନ୍ ଥିଲା। କିଛି ସମୟ ପରେ ବସ୍ ଢେଙ୍କାନାଳ ପାଖାପାଖି ବସ୍ ଷ୍ଟପ୍ରେ ପହଞ୍ଚିଗଲା। ବସ୍ ଷ୍ଟପ୍ରେ ପହଞ୍ଚିଲା ପରେ କିଛି ଯାତ୍ରୀ ବସ୍ରେ ଚଢ଼ିଗଲେ। ଜଣେ ଲୋକ ଆସି ମଣ୍ଟୁ ପାଖରେ ବସିବାକୁ ଚେଷ୍ଟା କଲା, ଯେଉଁ ସିଟ୍ରେ ସେ ଝିଅ ବସିଥିଲା। ମଣ୍ଟୁ କିନ୍ତୁ ଜୋରରେ ପାଟିକଲା, "ଆଜ୍ଞା, ପାଗଳ ହେଇଗଲେ ନା କ'ଣ? ଦେଖାଯାଉନି ଏଠି ପରା ଗୋଟେ ଝିଅ ବସିଛି? ସାଧାରଣ ଜ୍ଞାନ ନାହିଁ ବୋଧେ। କେମିତିକା ଲୋକ ବି ଏ ଦୁନିଆରେ ଅଛନ୍ତି ଯେ କିଛି ଜାଣି ହେଉନି।" ଯାତ୍ରୀ ଜଣକ କହିଲା, "ତମ ମୁଣ୍ଡ ଖରାପ ଅଛି ବୋଧେ। କେଉଁ ଝିଅ କଥା କହୁଛ? ଏଠି ତ କାହିଁ କେଉଁ ଝିଅ ବସିନାହାନ୍ତି।" ମଣ୍ଟୁ ପୁଣି ଥରେ ଯାତ୍ରୀ ଜଣକ ସାଙ୍ଗରେ ପାଟିତୁଣ୍ଡ କରିବାରେ ଲାଗିଲା। ଠିକ୍ ସମୟରେ ବସ୍ କଣ୍ଡକ୍ଟର ଆସି ସମସ୍ୟାର ସମାଧାନ କରିଦେଲେ। କଣ୍ଡକ୍ଟର ମଣ୍ଟୁକୁ କହୁଥିଲେ, "କ'ଣ ଭାଇ, ଆପଣ କେଉଁ ଝିଅ କଥା କହୁଛନ୍ତି? ଏ ସିଟ୍ ତ ପୁରା ଫାଙ୍କା ଅଛି। ଏ ଭାଇ ଏଠି ବସିଲେ ତମର କ୍ଷତି କ'ଣ?" ତାପରେ ମଣ୍ଟୁ ସେ ସାଇଡ଼୍ ସିଟ୍ ଦେଖିଲା। ତା ଆଖିକୁ ବି ବିଶ୍ୱାସ କରିପାରିଲା ନାହିଁ, କାରଣ ସେ ସିଟ୍ ପୁରା ଖାଲି ଥିଲା। ମଣ୍ଟୁର ମୁଣ୍ଡ ଚକ୍କର କାଟିବାରେ ଲାଗିଲା। ଏମିତି ଭାବୁ ଭାବୁ ଅନୁଗୁଳର ନାକ୍ଚି ବସଷ୍ଟାଣ୍ଡ ପଳେଇ ଆସିଲା। ବସ୍ ଷ୍ଟପ୍ରେ ପହଞ୍ଚି ମଣ୍ଟୁ ତା ସାଙ୍ଗକୁ ଫୋନ୍ କଲା। କହିଲା, "ବାଇକ୍ରେ ଆସି ମୋତେ ଟିକେ ବସ୍ ଷ୍ଟପ୍ରୁ ନେଇଯା।" ଏତିକି କହି ମଣ୍ଟୁ ଫୋନ୍ କାଟିଦେଲା। ତା ଲକ୍ଷ୍ୟସ୍ଥଳ ବସ୍ ଷ୍ଟପ୍ରୁ ମାତ୍ର 2 କିଲୋମିଟର। ମଣ୍ଟୁ ଭାବିଲା, କିଛି ବାଟ ଚାଲି ଚାଲି ଚାଲିଯିବି ଆଉ ବାଟରେ ସାଙ୍ଗ ସହ ଦେଖା ହେଇଯିବି। ଏମିତି ଭାବି ମଣ୍ଟୁ ବସ୍ ଷ୍ଟପ୍ରୁ ବାହାରି ପଡ଼ିଲା। ଅନ୍ଧକାର ରାତି, ସମୟ 11ଟା 45 ମିନିଟ୍। ସୁନସାନ ରାତି। ରାତିରେ ଏକା ଚାଲି ଚାଲି ଯାଉଥିଲା, କିନ୍ତୁ ଟିକେ ଡର ଅନୁଭବ କରୁଥିଲା। ଏହି ସମୟରେ ଗୋଟେ ଗଛ ପାଖରେ ସେଇ ଝିଅକୁ ଠିଆ ହେବାର ଦେଖିଲା। ସେତେବେଳେ ମଣ୍ଟୁ ଭାବିଲା, ଏ ଝିଅ ଏଠି କ'ଣ କରୁଛି? ଏହା ଭାବି ସେ ଝିଅ ପାଖକୁ ମଣ୍ଟୁ ଚାଲିଗଲା। ସେ ଝିଅ ପାଖକୁ ଗଲା ପରେ ଝିଅଟି ମୁରୁକି ହସି କହିଲା, "ଆରେ, ଭଲ ହେଲା ତମେ ଆସିଲ। ମୁଁ ତ କାହାରିକୁ ଅପେକ୍ଷା କରୁଥିଲି। ଚାଲ, ଆମେ ସାଙ୍ଗ ହେଇକି ଯିବା।" ଝିଅ ସାଙ୍ଗରେ ମଣ୍ଟୁ କିଛି ବାଟ ଚାଲିଗଲା। ତାପରେ ହଠାତ୍ ସେ ଝିଅ ମଣ୍ଟୁ ସାମ୍ନାରେ ଠିଆ ହେଇଗଲା ଆଉ କହିଲା, "ମୋତେ ଠିକ୍ ଭାବରେ ଚିହ୍ନି ପାରିଲ କି ନାହିଁ? ମୁଁ କିଏ ଜାଣିଛ?" ମଣ୍ଟୁ କହିଲା, "କିଏ ତମେ? ମୁଁ ତ ତୁମକୁ ଚିହ୍ନି ପାରୁନି।" ତାପରେ ସେ ଝିଅଟି ଜୋରରେ ହସି ହସି ତା ଅସଲ ଚେହେରା ମଣ୍ଟୁକୁ ଦେଖେଇଲା। ତା ଭୟାନକ ଚେହେରାକୁ ଦେଖି ମଣ୍ଟୁ ଡରିଯାଇ ଚିତ୍କାର କରିବାକୁ ଚେଷ୍ଟା କଲା, କିନ୍ତୁ ମଣ୍ଟୁର ପାଟି ଖୋଲୁନଥିଲା କି ସେଇ ଯେଉଁ ଜାଗାରେ ଠିଆ ହେଇଥିଲା, ଗୋଟାଏ ଇଞ୍ଚ ବି ସେଇ ଜାଗାରୁ ହଲି ପାରୁନଥିଲା। ତାପରେ ସେ ଝିଅଟି ମଣ୍ଟୁର ତଣ୍ଟିକୁ ଜୋରରେ ଚିପିବାକୁ ଲାଗିଲା। ମଣ୍ଟୁ ଛଟପଟ ହେଇ ପାଟି କରିବାରେ ଲାଗିଲା। ଠିକ୍ ସମୟରେ ମଣ୍ଟୁକୁ ନେବା ପାଇଁ ତା ସାଙ୍ଗ ମୋଟର ସାଇକେଲ ନେଇ ବାଟରେ ପହଞ୍ଚିଗଲା। ମୋଟର ସାଇକେଲର ହେଡ଼ଲାଇଟ୍ ଆଲୁଅରେ ତା ସାଙ୍ଗକୁ ଦେଖାଯାଉଥିଲା ମଣ୍ଟୁକୁ କେହି ଜଣେ ତଣ୍ଟି ଚିପି ଆକ୍ରମଣ କରୁଛି। ମଣ୍ଟୁର ସାଙ୍ଗ ତୀବ୍ର ଗତିରେ ଆସି ମଣ୍ଟୁ ପାଖରେ ପହଞ୍ଚିଗଲା। ତା ସାଙ୍ଗ ମଣ୍ଟୁ ପାଖରେ ପହଞ୍ଚିଗଲା ପରେ ସେଇ ଝିଅଟି କୁଆଡ଼େ ଗାୟବ ହେଇଗଲା। ତା ସାଙ୍ଗ ଯେତେବେଳେ ମଣ୍ଟୁକୁ ଦେଖିଲା, ଟେନସନ୍ ହେଇଗଲା, କାହିଁକି ନା ମଣ୍ଟୁ ବେକରୁ ରକ୍ତଧାର ବହୁଥିଲା। ଦୁହେଁ ଜଲ୍ଦି ଯାଇ ତାଙ୍କ ଗାଁ ହରି ସାର୍ଙ୍କ ପାଖରେ ପହଞ୍ଚିଗଲେ। ହରି ସାର୍ ଅନୁଗୁଳର ଜଣେ ସୁନାମଧନ୍ୟ ଡକ୍ଟର। ତାପରେ ଟ୍ରିଟମେଣ୍ଟ କଲା ପରେ ମଣ୍ଟୁ ଟିକେ ସୁସ୍ଥ ହେଇଗଲା ଆଉ ମଣ୍ଟୁର ଜୀବନ ବଞ୍ଚିଗଲା।